ସେ ଆଜି ଫାଷ୍ଟ ଚକୁଳି କରୁଛୁ ନା ତା ଡଙ୍କିରେ ବୁଲୁ ଖୁସିର ଏକ୍ସପ୍ରେସନ୍। ହଉ ନେଉଟା ସେ ପୁରା ଡାକି ନେଇଛି ଠାକୁର। ନେଉଟା ନେଉଟା ଲୁହା କରିକା ଏଇ ଥଡ଼ା ଗୋଟେ ଆଣିବି ଧରିକି ଛିଡ଼ାକି ଏଇଠୁ ଚଲେଇବୁ ନେଉଟା ଦେଇଛି ଖୁସି ନା ଚକୁଳି କରୁଛି ଦେଇଛି। ହଉ କାଳେ ହେଇଗଲା ହଉ କାଳେ ଖୁସି ଫାଷ୍ଟ ଚକୁଳି କେମିତି କଣ ଲାଗିଲା? ହଁ ସେଠି